ଦେଖନ୍ତୁ ଆମେ ତ ଖବର ଏବେ ପାଇଲୁ ସେମାନେ ବୁଲିବାକୁ ଯାଇଥିଲେ କ'ଣ ସିକିମ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟ ଯାହା ସିଏ ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂ ଯିଏକି ସିମିନାରୀ ଘର ସିଏ ଯାଇଥିଲେ ସିକିମ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ତ ଆମେ ବର୍ତ୍ତମାନ ଆମେ ଏସ୍ପି କରିକି ସେଠିକାର ଯିବା ଅଛନ୍ତି ତାଙ୍କର ସେଠିକାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ କାରଣ ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା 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 ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ତାଙ୍କୁ ସବୁ ଜଣେଇବୁ ଦେଖନ୍ତୁ ଆମେ ତ ଖବର ଏବେ ପାଇଲୁ ସେମାନେ ବୁଲିବାକୁ ଯାଇଥିଲେ କ'ଣ ସିକିମ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟ ଯାହା ସିଏ ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂ ଯିଏକି ସିମିନାରୀ ଘର ସିଏ ଯାଇଥିଲେ ସିକିମ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ତ ଆମେ ବର୍ତ୍ତମାନ ଆମେ ଏସ୍ପି କରିକି ସେଠିକାର ଯିବା ଅଛନ୍ତି ତାଙ୍କର ସେଠିକାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ କାରଣ ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା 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 ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ତାଙ୍କୁ ସବୁ ଜଣେଇବୁ।